ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ପ୍ରଥମ ରଜନୀରେ ଖଣ୍ଡଗିରି ମେଳାରେ କେଉଁ କେଉଁ ଯାତ୍ରା ପାର୍ଟି ଆଜି ମଞ୍ଚସ୍ଥ କରିବ, ତାହା ଆମେ ଜାଣିବା। ପ୍ରଥମେ ଦେଖନ୍ତୁ ଯାତ୍ରା ଦୁର୍ଗା ମନ୍ଦିର। ଆଜି ପ୍ରଥମ ରଜନୀ, ସାଜସଜା ଚାଲିଛି। ଲୋକଙ୍କର ବହୁତ ଭିଡ଼ ଆଜି ଦେଖିବାକୁ ମିଳିବ। ଟିକେଟ୍ର ମୂଲ୍ୟ ଅଛି, ଦେଖନ୍ତୁ, 250 ଟଙ୍କା ଅଛି ଟିକେଟ୍ର ମୂଲ୍ୟ। ନାମୀ ଦାମୀ କଳାକାର ଆପଣମାନଙ୍କ ସମ୍ମୁଖରେ ଆଜି ତାଙ୍କର ଜଲବା ଦେଖେଇବେ ଖଣ୍ଡଗିରିରେ। ବହୁ ଚର୍ଚ୍ଚିତ ଖଣ୍ଡଗିରି ମେଳା ଏବଂ ସମସ୍ତ ଯାତ୍ରା ପାର୍ଟି, ନାମୀ ଦାମୀ ଯାତ୍ରା ପାର୍ଟି ସବୁ ଆସି ସେଠାରେ ମଞ୍ଚସ୍ଥ କରିବେ, ଆପଣମାନଙ୍କ ପାଇଁ ଭେଟି ଦେବେ ଏ ବର୍ଷର ନୂତନ ନୂତନ ନାଟକ। ଦେଖନ୍ତୁ ଆପଣ, କିଛି ସମୟ ମଧ୍ୟରେ ଆମର ଯାତ୍ରା ସେଇଠି ଆରମ୍ଭ ହୋଇଯିବ ଖଣ୍ଡଗିରିରେ। କୋଣାର୍କ ଗଣନାଟ୍ୟ ଆଜି ବହୁତ ସୁନ୍ଦର ବହି କରୁଛି, ଡକ୍ଟର ଦୀପକ ଜେନାଙ୍କ ଲିଖିତ ବହି। ଆପଣମାନେ ଆଜି ଟିକେଟ୍ କାଟି ଯାତ୍ରା ଉପଲବ୍ଧି କରନ୍ତୁ, ବହୁତ ମଜା ନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ପୋଷ୍ଟର ଲଗାଯାଇଛି କୋଣାର୍କ ଗଣନାଟ୍ୟର, ଅଶୋକ ସମ୍ରାଟର, ସାଇ ସମ୍ରାଟ ଏବଂ ଦିଲ କି ଧଡ଼କନ ପୀୟୁଷ ବାବୁଙ୍କ ତୁଳସୀ ଗଣନାଟ୍ୟ, ନାଣ୍ଡୁ ବାବୁଙ୍କର। ଦେଖନ୍ତୁ ଖଣ୍ଡଗିରି ମେଳାରେ କେମିତି ପ୍ରବଳ ଭିଡ଼। ଖଣ୍ଡଗିରି ଉପଲବ୍ଧି ଏକ ବହୁତ ବଡ଼ ଉପଲବ୍ଧି। ସେଠାରେ ଆପଣମାନେ ଆସିଲା ବେଳେ ଗୋଟେ ଜିନିଷ ସବୁବେଳେ ଲକ୍ଷ୍ୟ ରଖିଥିବେ ଯେ ଆପଣମାନଙ୍କର ପର୍ସ, ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ନିଜ ନିଜ ଦାୟିତ୍ୱରେ ନିଶ୍ଚୟ ରଖିବେ। ହଜିଗଲେ ଆପଣ ଆଉ ଥରେ ପାଇବା କଷ୍ଟ ହୋଇଯିବ ଏବଂ ସେଠାରେ ଏତେ ଭିଡ଼ ଯେ ଆପଣ ଆଉ କଲେକ୍ଟ କରିପାରିବେନି ବା ପୋଲିସ ସହିତ କଣ୍ଟାକ୍ଟ କରିକି ଖଣ୍ଡଗିରିରେ ଆଉ ଥରେ ତ ଆପଣଙ୍କୁ ପାଇବାକୁ କଷ୍ଟ ହୋଇଯିବ। ତେଣୁକରି ନିଜ ଜିନିଷ ନିଜ ଦାୟିତ୍ୱରେ ସର୍ବଦା ରଖିବାକୁ ଚେଷ୍ଟା କରିବେ। ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓଟି ବନେଇଛି ଏଇଥିପାଇଁ ଯେ ଖଣ୍ଡଗିରି ମେଳା ଏବଂ ଖଣ୍ଡଗିରି ଯାତ୍ରା ବହୁତ ଆମ ରାଜ୍ୟର, ଓଡ଼ିଶା ରାଜ୍ୟର ସବୁ କୋଣାନୁକୋଣରୁ ବାସିନ୍ଦା ଆସି ଭୁବନେଶ୍ୱରରେ ବିଭିନ୍ନ କର୍ମ ହେଉ ବା ତାଙ୍କର କୌଣସି ମେଡ଼ିକାଲ ହେଉ ବା କୌଣସି କାର୍ଯ୍ୟ ପାଇଁ ସେମାନେ ଭୁବନେଶ୍ୱର ଆସିଥାନ୍ତି ଏବଂ ଏଠାରେ ବାସିନ୍ଦା ହୋଇ ରହିଯାଇଥାନ୍ତି କିଛି କିଛି କୋଣାନୁକୋଣରୁ ଏବଂ କିଛି ଲୋକ ତାଙ୍କ କର୍ମ କରିବା ସହିତ ଏଠାରେ ଭଡ଼ାରେ ରହୁଛନ୍ତି। ସେମାନେ ସମସ୍ତେ ଯାତ୍ରା ନିଜ ଗାଁ ବା ନିଜ ଏରିଆକୁ ଯାଇ ଦେଖିବା କଷ୍ଟକର ହୁଏ। ତାପରେ ଖଣ୍ଡଗିରି ଆସିକି ସେମାନେ ଦେଖନ୍ତି ଏବଂ ଖଣ୍ଡଗିରିରେ ଏହି ଯାତ୍ରାମାନଙ୍କୁ ଉପଲବ୍ଧି କରନ୍ତି। ଦେଖନ୍ତୁ ଚେୟାର କେମିତି ସଜାଯାଇଛି, ଗୋଲାକାର ପଡ଼ିଆ ଆମର। ଏଟା ବର୍ତ୍ତମାନ ସାଇ ସମ୍ରାଟ କରିବ, ତାପରେ ଆସିବ ଅଶୋକ ସମ୍ରାଟ, ତାପରେ ତୁଳସୀ ଗଣନାଟ୍ୟ। ଏହି ମଞ୍ଚରେ ଯାତ୍ରା ଅନୁଷ୍ଠିତ ହେବ। ଦେଖନ୍ତୁ କଳାକାରମାନଙ୍କୁ, ଆପଣଙ୍କ ପସନ୍ଦିଦା କଳାକାର।